ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପବିତ୍ର ରାମନବମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମୁଁ ପୀତାମ୍ବର, ମୋ ସାଥିରେ ଅଛନ୍ତି ମୋ ଭାଇ ପିଣ୍ଟୁ କୁମାର। ପିଣ୍ଟୁ ଜେନା। ପିଣ୍ଟୁ ଜେନା। ଜୟ ଜଗନ୍ନାଥ। ଆଚ୍ଛା ପିଣ୍ଟୁ ଭାଇ, ଆଜି ଯେହେତୁ ରାମ ନବମୀ, ଆମେ କାହାକୁ ପୂଜା କରିବା? ରାମଚନ୍ଦ୍ର ପୂଜା କରିନା ହେଇଛି। ମିଳୁଛି। ଜୟ ଶ୍ରୀରାମ। ଯେ ପିଣ୍ଟୁ ଭାଇଙ୍କର ମୁହଁଟି ସିନା ସ୍ପଷ୍ଟ ଭାବେ ଖୋଲୁନାହିଁ, କିନ୍ତୁ ତାଙ୍କର ଅତି ସୁନ୍ଦର ଭାବ, ଯାହାକି ସେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେ ଆମର ଭାଇ ଠାରୁ କିଛି କମ୍ ନୁହନ୍ତି। ସାଧାରଣ ଲୋକ ଭଳି ତାଙ୍କର ବ୍ୟବହାର। ସେ ଅତି ଉତ୍ତମ ଭାଷା ପରିବେଷଣ କରନ୍ତି ଏବଂ ଯେତେ ଆମ ଗ୍ରାମରେ କାର୍ଯ୍ୟକ୍ରମ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା କାହାର ଭୋଜି ଭାତ ମହୋତ୍ସବ ହେଉ, ସେଥିରେ ଭାଇଙ୍କର ଆମର ବହୁତ ଅବଦାନ ରହେ। ଏପରିକି ଯଦି କାହାର ବି ଘର କାମ କରାଯାଏ, ସେ ବି ସାମିଲ ହୁଅନ୍ତି। ଆଉ ଖାସ କରି ଗୋଟିଏ କଥା, ଏବଂ ଯୋଉ ଗାଈ ବଳଦ ମାନେ ପଟିଆ ପଙ୍କରେ ବା ଦୂରରେ ରହିଯାଆନ୍ତି, ସେମାନଙ୍କୁ ସାଙ୍ଗରେ ଆଣନ୍ତି ଏଠି। ସିଏ ତାଙ୍କର ଗୋଟେ ଭଲ ଗୁଣ। କିନ୍ତୁ ତାଙ୍କର ଦୀର୍ଘ ଦିନ ତଳେ ଗୋଟେ ଭଜନ ମୁଁ ଗୋଟେ ପରିବେଷଣ କରିଥିଲି ଷ୍ଟେଜରେ, ମୋ ପେଟ ପୋଡ଼ି ପୋଡ଼ିଯାଏ ଭୋକ ବିକଳରେ। ସେଇ ଗୀତଟିରେ ବହୁତ ସେ ଭଲ ପାଇବା ସାଉଣ୍ଡ ଥିଲେ ଏବଂ ତାଙ୍କୁ ମୁଁ ପ୍ରତ୍ୟେକ ଥର ମୋର ଯୋଉ ରିଲ୍, ଇନଷ୍ଟାଗ୍ରାମ ରିଲ୍ସରେ ତାଙ୍କୁ ଆଣୁଛି, କାରଣ ତାଙ୍କୁ କିଛି ଲୋକ ଭଲ ପାଆନ୍ତୁ। ଆମେ ଏହା ଚେଷ୍ଟା କରିବା ଯେ ଭାଇ ଆମର ସବୁବେଳେ ଖୁସି ରହିବା ଦରକାର। ସେଇ ଖୁସି ପାଇଁ ବା ମୋ ଖୁସି ପାଇଁ, ଆପଣମାନଙ୍କ ଖୁସି ପାଇଁ ପିଣ୍ଟୁ ଭାଇ ନେଇ ଆସନ୍ତି ଗୋଟେ ସୁନ୍ଦର ଭଜନ। ଆସ ଶ୍ରବଣ କରିବା। ଜୟ ଜଗନ୍ନାଥ। ବୋଲନ୍ତୁ, ଭଜନ ପରିବେଷଣ କରନ୍ତୁ। ମୁଁ ଦୟାଇକନ ଇକନ ନିରାକାର ନୀଳ। ଜୟ ଶ୍ରୀରାମ। ଭାଇ ଯାହା ହେଲେ ବୋଲୁଛନ୍ତି, ତାଙ୍କ ପାଇଁ ଗୋଟେ ସପୋର୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।